ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଲକ୍ଷ୍ମୀପୁର ବ୍ଲକର କାକିରଗୁମା ନିକଟରେ ଥିବା ଖଜୁରୀପୁଟ ଗାଁଟି କୋରାପୁଟ ଜିଲ୍ଲାରେ ଏଠାକାର ନୃତ୍ୟ ଓ ବାଦ୍ୟ ପାଇଁ ପ୍ରସିଦ୍ଧି ଲାଭ କରିଛି ତାହା ଜଣାଥିଲା। କିନ୍ତୁ ଏହା ଯେ ଏକ ପ୍ରସିଦ୍ଧ ଶୈବପୀଠ ଭାବେ ପରିଗଣିତ ହେବାର ସମସ୍ତ ସମ୍ଭାବନାକୁ ବହନ କରିଛି ସେ କଥା ଆଜି ଆମେ ସେହି ଗାଁକୁ ଗଲାପରେ ଜାଣିପାରିଲୁ। ଗାଁ ମୁଣ୍ଡରେ ଠିଆ ହେଲେ ସାମ୍ନାରେ ବିଶାଳ ସୁଉଚ୍ଚ ପାହାଡ଼, ସେହି ପାହାଡ଼ର ପାଦଦେଶରେ ଗୋଟିଏ ବିରାଟ ଗୁମ୍ଫା ଓ ଗୁମ୍ଫା ଭିତରେ ପ୍ରାୟ 4 ଫୁଟ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ। ଗୁମ୍ଫାର ଭିତର ପଟକୁ ଆହୁରି ଛୋଟ ଛୋଟ ମାର୍ଗ ରହିଛି, ସେ ଭିତରେ କାଳେ ଅନନ୍ତ ଶୟନ ମୁଦ୍ରାରେ ଶିବ ଅବସ୍ଥାନ କରିଛନ୍ତି। ସେ ଭିତରେ ଅନ୍ଧକାର ରାଜୁତି କରୁଛି, କିନ୍ତୁ ସେହି ଅନ୍ଧକାର ମଧ୍ୟରେ ଛୋଟ ବଡ଼ ଶିବଲିଙ୍ଗ ଥିବା କଥା ପୂଜକ ଫଗୁଜାନୀ କହୁଛନ୍ତି। ତାଙ୍କ କହିବା ଅନୁଯାୟୀ 4 ବର୍ଷ ପୂର୍ବେ ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ଗୁମ୍ଫା ମଧ୍ୟକୁ ଗ୍ରାମବାସୀ ପ୍ରବେଶ କରିଥିଲେ। ସେଠାକାର ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଦେଖି ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଅନାଲୋଚିତ ଶୈବପୀଠ କୌଣସି ଏକ ଦିନ ପ୍ରସିଦ୍ଧି ଲାଭ କରିବ ଓ ଆମ ଭଳି ଅନେକ ଭକ୍ତ ଆସି ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟକୁ ଦର୍ଶନ କରିବେ ଏବଂ ବିମୁଗ୍ଧ ହେବେ ଏଇଠାକାର ପରିବେଶକୁ ନେଇ। ପାଖରେ ଝରଣାଟିଏ ବହିଯାଉଛି ଏବଂ ପ୍ରକୃତିର ଅନନ୍ୟ ଅବଦାନ ତାହା ଏଠାରେ ଝରି ଆସୁଛି। ଆମେ ଆଶା କରୁଛୁ ଆପଣ ବି ନିଶ୍ଚିତ ଭାବରେ ଆସିବେ। କାକିରିଗୁମାରୁ ମାତ୍ର 3 କିଲୋମିଟର ଦୂରରେ ଏହି ସୁନ୍ଦର ପାହାଡ଼ଟି, ଆସିବେ ନା? ଆପଣଙ୍କ ଅପେକ୍ଷାରେ CH ସନ୍ତାନ ରେଡ଼ିଓ କୋରାପୁଟ। ନମସ୍କାର।